ଗଜପତି ଜିଲ୍ଲା ପାର୍ଲେଖାମୁଣ୍ଡି ଏସ୍ଏଫ୍ ସୌମ୍ୟ ରଞ୍ଜନ ମହାପାତ୍ରଙ୍କର ରହସ୍ୟଜନକ ମୃତ୍ୟୁ ଘଟଣାରେ ତଦନ୍ତଭାର କ୍ରାଇମବ୍ରାଞ୍ଚ ଟିମ୍ ନେଇଥିଲା ବେଳେ ଆଜି ସୌମ୍ୟଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ ପାଇଁ ଉକ୍ତ ଟିମ୍ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ବେଗୁନିଆ ଗ୍ରାମରେ ପହଞ୍ଚିଥିଲା। କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ବେଗୁନିଆ ବାସଭବନ ଭାବନରେ ସୌମ୍ୟଙ୍କ ବାପା ଅଭିରାମ, ମା ତୁଳସୀ, ମାମୁଁ ସୀତିକଣ୍ଠ ପଣ୍ଡାଙ୍କ ସମେତ ଅନ୍ୟ ଘର ଲୋକଙ୍କୁ ପଚରାଉଚରା କରିଛନ୍ତି। ତେବେ ପରିବାର ସଦସ୍ୟମାନେ ସୌମ୍ୟଙ୍କ ଫୋନ୍ କରିଥିବା କଥାବାର୍ତ୍ତା ବିଦ୍ୟାଭାରତୀଙ୍କ ଡିଏଫ୍ଙ୍କ ସହ ସମ୍ପର୍କ ବିଷୟରେ କହିଥିବା ଜଣାଯାଇଛି। ଏଥିପାଇଁ ଏହି ବୟାନ ରେକର୍ଡ ପରେ ଉକ୍ତ ଟିମ୍ ବିଦ୍ୟାଭାରତୀଙ୍କୁ ପଚରାଉଚରା ପାଇଁ କପ୍ତିପଦା ଯିବେ ବୋଲି ଜଣାପଡ଼ିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଆଜି ବେଗୁନିଆ ଗ୍ରାମରେ ପହଞ୍ଚିଛନ୍ତି ଆଉ ସୌମ୍ୟଙ୍କ ଘର ଲୋକଙ୍କ ପାଖରୁ ବୟାନ ରେକର୍ଡ କରାଯାଇଛି। କ'ଣ କଥା ହେଇଥିଲେ ସୌମ୍ୟ ଆଉ ବିଦ୍ୟାଙ୍କ ଭାରତୀଙ୍କର ଡିଏଫ୍ଙ୍କ ସହ ସମ୍ପର୍କ ଆଉ କେମିତି କ'ଣ ପୁଡ଼ିଗଲା ସେଦିନ ରାତିର କଥା, ଏମିତି ବହୁତ କିଛିର ମାନେ କହିପାରିବା ରେକର୍ଡ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ କରିଛି, ଯାହା ଆଗକୁ ତଦନ୍ତରେ ସହାୟକ ହେବ। ତା ସହିତ ବର୍ତ୍ତମାନ ଆମେ କହିପାରିବା ପାଳି ବର୍ତ୍ତମାନ ବିଦ୍ୟାଭାରତୀଙ୍କର। ବିଦ୍ୟାଭାରତୀଙ୍କୁ କୁହାଯାଉଛି ଯେ ଆସନ୍ତାକାଲି ଜେରା କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କ୍ଲାରିଟି ଆସିପାରି ନାହିଁ।